ଆଜି ଖେଳ ପିରିୟଡ଼ରେ ବର୍ଷା ହେବାକୁ ଲାଗିଲା। ପିଲାମାନେ ନ ଭିଜନ୍ତୁ, ସେଥିପାଇଁ ତାଙ୍କୁ କ୍ଲାସରୁମ୍କୁ ଡାକି ଆଣିଲି ଆଉ ମୋ ଯାଦୁଇ ପିଟାରା, ମାନେ ମୋ ବ୍ୟାଗ୍ରେ ଯାହା ସବୁ ଜିନିଷ ଥିଲା, ତାକୁ ବାହାର କଲି ଆଉ ତାକୁ ବ୍ୟବହାର କରି କିଛି ନୂଆ ବନେଇବା ପାଇଁ ଆଜି ତାଙ୍କୁ କହିଲି। ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମା ଯାଇଛି, ସେମାନେ ହାତରେ ମଧ୍ୟ ରାକ୍ଷୀ ପିନ୍ଧିଛନ୍ତି। ସେମାନେ ଅତ୍ୟନ୍ତ ଖୁସି ହେଇ ବାହାରୁ ପତ୍ର, ଫୁଲ ଆଉ କିଛି ଚାଉଳ ନେଇ ଆସିଲେ ଆଉ ତାକୁ ବ୍ୟବହାର କରି ଲାଗି ପଡ଼ିଲେ ସୁନ୍ଦର ସୁନ୍ଦର ରାକ୍ଷୀ ବନାଇବାରେ। ସେମାନଙ୍କର ଆଗ୍ରହ ଦେଖି ମୁଁ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲି। ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନାଉଥିବାର ଦେଖି କୁନି କୁନି ପିଲାମାନେ ମାନେ ମଧ୍ୟ ଅତ୍ୟନ୍ତ ଖୁସି ହେଲେ ଆଉ ସେମାନଙ୍କ ମଧ୍ୟରୁ କିଛି ଆସି ବଡ଼ ପିଲାମାନଙ୍କ ସହିତ ମିଶି ରାକ୍ଷୀ ବନେଇବାକୁ ଲାଗିଗଲେ। ନା ଏମାନଙ୍କ ପାଖରେ ଅଛି ଭଲ ସାଧନ, ନା ଭଲ ସୁଯୋଗ। ଯଦି କିଛି ଏମାନଙ୍କ ପାଖରେ ଅଛି, ତାହା ହେଉଛି ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ ଆଉ ସେମାନଙ୍କର ଆତ୍ମବିଶ୍ୱାସ। ଆଉ ସେଇ ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରିବା ପାଇଁ ଯଦି କିଛି ଦରକାର, ତାହା ହେଉଛି କିଛି ମାତ୍ର ମୋଟିଭେସନ୍। ଏହିପରି ଛୋଟ ଛୋଟ ପ୍ରତିଯୋଗିତା କରିଲେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବ। ବିଶେଷ କରି ଏଇସବୁ ଜାଗାରେ, ଯେଉଁଠି ପିଲାମାନେ ସ୍କୁଲ ଆସିବାକୁ ଜମା ବି ଆଗ୍ରହ ପ୍ରକାଶ କରନ୍ତି ନାହିଁ, ସେମାନେ ମଧ୍ୟ ଧୀରେ ଧୀରେ ସ୍କୁଲ ପ୍ରତି ତାଙ୍କର ଭଲ ପାଇବା ବଢ଼ିଯିବ ଏବଂ ସବୁଦିନ ସ୍କୁଲ ଆସିବେ। ମୁଁ ତ ଆସିବା ଦିନରୁ ଏହି ଗୋଟିଏ ଆଶା ଓ ବିଶ୍ୱାସ ରଖିଛି ଏବଂ ମୋର ପାର ପର୍ଯ୍ୟନ୍ତ ଯାହା କିଛି ସମ୍ଭବ, ତାହା ମୁଁ କରି ଚାଲିଛି। ଆଜି ମୋର ଏଇ ଛୋଟ ପ୍ରୟାସ ଦ୍ୱାରା ଏ କୁନି କୁନି ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣ ବାହାରକୁ ବାହାରି ପାରିଲା ଆଉ ତାହା ଦେଖି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ଏଇ କିଛି ମାତ୍ର ଜିନିଷ ବ୍ୟବହାର କରି ସେମାନେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ରାକ୍ଷୀ ବନାଇ ପାରିଲେ। ଏତେ ସ୍ୱଳ୍ପ ସମୟ ମଧ୍ୟରେ ପିଲାମାନେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିପାରିବେ, ମୁଁ ତାହା ଦେଖି ବିଶ୍ୱାସ ବି କରିପାରୁନଥିଲି। ଆଉ ସବୁଠୁ ବେଶୀ ଖୁସି ଲାଗିଲା, ଏଇ ବଡ଼ ପିଲାମାନଙ୍କୁ ରାକ୍ଷୀ ବନାଉଥିବାର ଦେଖି ଛୋଟ ପିଲାମାନେ ବିଲକୁଲ ବି ପାଟି ନକରି ପୁରା ଏକ ଲକ୍ଷ୍ୟରେ ଦେଖୁଥାନ୍ତି ଏବଂ ବହୁତ ଖୁସି ହେଉଥାନ୍ତି ଆଉ ତାଙ୍କ ଠାରୁ ବହୁତ କିଛି ଶିଖୁଥାନ୍ତି। ଆଜିର ଦିନଟି ମୋର ବହୁତ ଭଲରେ କଟିଲା ଆଉ ଏଇ ପିଲାମାନେ ସାଧାରଣରୁ କିପରି ଅସାଧାରଣ ଜିନିଷ ବନେଇ ହେବ, ତାହା ମୋତେ ଶିଖେଇ ଦେଲେ। ଫୁଲଟି କେଉଁଠି ବି ଫୁଟୁ, ବଣରେ କିମ୍ବା ବଗିଚାରେ, ତା'ର ମହକ ତା'ଠାରୁ କେହି ଚୋରେଇ ନେଇପାରିବେ ନାହିଁ। ବଗିଚାର ଫୁଲ ହୁଏତ ଭଗବାନଙ୍କ ମୁଣ୍ଡରେ ଲାଗିଥାଇପାରେ, କିନ୍ତୁ ବଣର ଫୁଲ ପାଇଁ ଟିକେ ପ୍ରୟାସ କରିବାକୁ ପଡ଼ିବ, ଟିକେ ସମୟ ଲାଗିବ, କିନ୍ତୁ ସେ ବି ପ୍ରସ୍ଫୁଟିତ ହେବ ଆଉ ତା'ର ସୁଗନ୍ଧରେ ସାରା ଜଗତକୁ ସୁଗନ୍ଧିତ କରିପାରିବ। ଏହି ପ୍ରୟାସରେ ଆଜିର ଦିନଟି ମୋ ପାଇଁ ସବୁଦିନ ପାଇଁ ମନେ ରହିବ।